ଚତୁର କାଉ ଗପଟି ବିଷୟରେ ଜାଣିବା। ଅନେକ ଦିନ ତଳେ ଗୋଟିଏ ଛୋଟ ଗାଁରେ କାଉଟିଏ ରହୁଥିଲା। ସେ କୀଟପତଙ୍ଗ ସହିତ ଲୋକମାନେ ଫୋପାଡ଼ି ପକାଇଥିବା ଖାଦ୍ୟ ଖାଉଥିଲା। ଗାଁ ମଝିରେ ଥିବା ଗୋଟିଏ ଛୋଟ ପୋଖରୀରୁ ସେ ପାଣି ମଧ୍ୟ ପିଉଥିଲା। ଥରେ ଖରା ଦିନେ ଅତି ଗରମ ହେବାରୁ ପୋଖରୀଟି ଶୁଖିଗଲା, ମାଟି ଫାଟିଗଲା ଓ ଗଛପତ୍ର ମଧ୍ୟ ନଷ୍ଟ ହୋଇଗଲା। ଖରା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିଲେ ନାହିଁ। ଅନେକ ପଶୁ ଓ ପକ୍ଷୀ ଖାଦ୍ୟ ସନ୍ଧାନରେ ଗାଁ ଛାଡ଼ି ଚାଲିଗଲେ, କିନ୍ତୁ କାଉଟି ଗାଁରେ ହିଁ ରହିଥାଏ। ବର୍ଷା ହେବ ଓ ସବୁକିଛି ଠିକ୍ ହୋଇଯିବ ସେ ନିଜକୁ ନିଜେ କହୁଥାଏ। ଦିନେ କାଉକୁ ଭାରି ଶୋଷ ଲାଗିଲା। ସେ ଚାରିଆଡ଼ ପାଣି ଖୋଜିଲା, ମାତ୍ର ବୁନ୍ଦାଏ ବି ପାଣି ପାଇଲା ନାହିଁ। ସେ ଅନେକ ଘର ଉଡ଼ି ବୁଲି ଆସିଲା, କିନ୍ତୁ କୌଣସିଠାରେ ମଧ୍ୟ ପାଣି ପାଇଲା ନାହିଁ। ମୁଁ ଏବେ କ'ଣ କରିବି, ସେ ଚିନ୍ତା କଲା। ସେତେବେଳେ ସେ ଗୋଟିଏ ସୁରେଇ ଦେଖିଲା, ଯେଉଁଥିରେ କି ଅଳ୍ପ ପାଣି ଥିଲା, କିନ୍ତୁ ପାଣି ସ୍ତର ଖୁବ୍ କମ୍ ଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ତା ଥଣ୍ଟ ପାଣି ଯାଏଁ ପହଞ୍ଚି ପାରୁନଥିଲା। ସେ ଭାରି ଅସହାୟ ମନେକଲା। ସେତେବେଳେ ସେ ପାଖରେ ଗୋଡ଼ି ଥିବାର ଦେଖିଲା। ସେ ସଙ୍ଗେ ସଙ୍ଗେ ଗୋଟିଏ ବୁଦ୍ଧି ପାଞ୍ଚିଲା। ସେ ଗୋଟିଏ ପରେ ଗୋଟିଏ ଗୋଡ଼ି ଉଠାଇ ସୁରେଇରେ ପକାଇବାରେ ଲାଗିଲା। ଧୀରେ ଧୀରେ ପାଣି ସ୍ତର ଉପରକୁ ଉଠିବାରେ ଲାଗିଲା। ଶେଷରେ ପାଣିର ସ୍ତର ଏତେ ଉପରକୁ ଉଠିଗଲା ଯେ କାଉଟି ସହଜରେ ପାଣି ପିଇ ପାରିଲା। କାଉର ଶୋଷ ମେଣ୍ଟିଯିବାରୁ ସେ ବହୁତ ଖୁସି ଥିଲା। ଗପଟି ସରିଲା।